ଓଟିଇଟି ଓଡ଼ିଆ ପେଡାଗୋଜିର କ୍ୱେଶ୍ଚନ୍ 10 ମାତୃଭାଷାକୁ ଶିକ୍ଷାର ମାଧ୍ୟମରେ ଭାବରେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ଅପସନ୍ ଏ ଭାଷାର ଦକ୍ଷତା କମିଯାଏ। ଅପସନ୍ ବି କେବଳ ମନର ଭାବକୁ ପ୍ରକାଶ କରିଥାଏ। ଅପସନ୍ ସି ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ଅପସନ୍ ଡି ରୋଜଗାରକ। ତ ଏଠି ଆମର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ମାତୃଭାଷାର ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟ ମଧ୍ୟରେ ଦକ୍ଷତା ବଢ଼ିଥାଏ। କ୍ୱେଶ୍ଚନ୍ ନମ୍ବର 11 ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ଏ ପରସ୍ପର ଭାବଧାରା। ଅପସନ୍ ବି ମୁଖ ନିଃସୃତ ବାଣୀ। ଅପସନ୍ ସି ପରସ୍ପର କାମ କରିବାର ତରିକା। ଅପସନ୍ ଡି କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। ଏଠାରେ ଠିକ୍ ଉତ୍ତରଟି ହେଇଯିବ ଆମର ପରସ୍ପର ଭାବଧାରା। କ୍ୱେଶ୍ଚନ୍ 12 ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଅପସନ୍ ଏ ରାଧାନାଥ ରାୟ। ଅପସନ୍ ବି ନନ୍ଦକିଶୋର ବଳ। ଅପସନ୍ ସି ଫକୀରମୋହନ ସେନାପତି। ଅପସନ୍ ଡି ଗଙ୍ଗାଧର ମେହେର। ତ ଏଠାରେ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଗଙ୍ଗାଧର ମେହେର। କ୍ୱେଶ୍ଚନ୍ 13 କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ଅପସନ୍ ଏ ସକ୍ରେଟିସ୍। ଅପସନ୍ ବି ରାଇବର୍ନ। ଅପସନ୍ ସି ପ୍ଲାଟୋ। ଅପସନ୍ ଡି ଜନ୍ ଡୁଇ। ତ ଏଠାରେ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି ରାଇବର୍ନ। କ୍ୱେଶ୍ଚନ୍ 14 ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅପସନ୍ ଏ ଅଣଆନୁଷ୍ଠାନିକ ଶିକ୍ଷା। ଅପସନ୍ ବି ଧନ୍ଦାମୂଳକ ଶିକ୍ଷା। ଅପସନ୍ ସି ଆନୁଷ୍ଠାନିକ ଶିକ୍ଷା। ଅପସନ୍ ଡି ସାକ୍ଷର ଭିତ୍ତିକ ଶିକ୍ଷା। ତ ଏଠାରେ ଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ ସି ଆନୁଷ୍ଠାନିକ ଶିକ୍ଷା। କ୍ୱେଶ୍ଚନ୍ 15 ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ଶ୍ରବଣ। ଅପସନ୍ ବି କଥନ। ଅପସନ୍ ସି ପଠନ। ଅପସନ୍ ଡି ପଠନ ଓ ଲିଖନ। ତ ଏଠାରେ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ଡି ପଠନ ଓ ଲିଖନ। କ୍ୱେଶ୍ଚନ୍ 16 ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ ଏ ଅନେକ ଭାଷା ଶିଖିବା। ଅପସନ୍ ବି ସର୍ବାଙ୍ଗୀନ ଉନ୍ନତି। ଅପସନ୍ ସି ଧନ୍ଦାମୂଳକ କୌଶଳ। ଅପସନ୍ ଡି ଜୀବନ କୌଶଳ। ତାହେଲେ ଏଠାରେ ଆମର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସର୍ବାଙ୍ଗୀନ ଉନ୍ନତି। ତାହେଲେ ମାତୃଭାଷା ଶିଖିଲେ ଆମର ସବୁକିଛି ଉନ୍ନତି ହୋଇଥାଏ, ତା'ର ସର୍ବାଙ୍ଗୀନ ଉନ୍ନତି ହେଇଥାଏ। ତେଣୁ ଏଠାରେ ଅପସନ୍ ବି ହେଇଯିବ ସର୍ବାଙ୍ଗୀନ ଉନ୍ନତି। କ୍ୱେଶ୍ଚନ୍ 17 କେଉଁଟି ଭାଷାର ବିଭାଗ ନୁହେଁ? ଅପସନ୍ ଏ ଗଦ୍ୟ। ଅପସନ୍ ବି ପଦ୍ୟ। ଅପସନ୍ ସି ରଚନା ଓ ପତ୍ର ଲିଖନ। ଅପସନ୍ ଡି ଗଣିତ କଷା। ତାହେଲେ ଏଠାରେ ଆମେ କେଉଁଟି ଭାଷାର ବିଭାଗ ନୁହେଁ? ତାହେଲେ ଏଠାରେ ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି ଗଣିତ କଷା। ଗଣିତ କଷାଟି ଆମର ଭାଷାର ବିଭାଗ ନୁହେଁ। କ୍ୱେଶ୍ଚନ୍ ନମ୍ବର 18 ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଅପସନ୍ ଏ ଶ୍ରୋତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ। ଅପସନ୍ ବି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ। ଅପସନ୍ ସି ସାଙ୍ଗ ଓ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ। ଅପସନ୍ ଡି ମାନ ଓ ବିବେକ ମଧ୍ୟରେ ଥିବା ସମ୍ପର୍କ। ତାହେଲେ ଏଠାରେ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି ବକ୍ତା ଓ ଶ୍ରୋତାମାନଙ୍କ ମଧ୍ୟରେ ସମ୍ପର୍କ। କ୍ୱେଶ୍ଚନ୍ 19 ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଅପସନ୍ ଏ ଗାଣିତିକ ଜ୍ଞାନ। ଅପସନ୍ ବି ଜ୍ୟାମିତିକ ଜ୍ଞାନ। ଅପସନ୍ ସି ଭାଷା ଜ୍ଞାନ। ଅପସନ୍ ଡି ପରିବେଶ ସମ୍ପର୍କିତ ଜ୍ଞାନ। ତାହେଲେ ଏଠାରେ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ସି ଭାଷା ଜ୍ଞାନ। କ୍ୱେଶ୍ଚନ୍ ନମ୍ବର 20 ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ଅପସନ୍ ଏ ପଠନ ଓ ଲିଖନ। ଅପସନ୍ ବି ଲିଖନ ଓ ଶ୍ରବଣ। ଅପସନ୍ ସି ଶ୍ରବଣ ଓ କଥନ। ଅପସନ୍ ଡି କଥନ ଓ ଲିଖନ। ତାହେଲେ ଏଠାରେ ଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ ସି ଶ୍ରବଣ ଓ କଥନ। କ୍ୱେଶ୍ଚନ୍ ନମ୍ବର 21 ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ଅପସନ୍ ଏ ଶ୍ରବଣ ଓ ଲିଖନ। ଅପସନ୍ ବି ଶ୍ରବଣ ଓ କଥନ। ଅପସନ୍ ସି କଥନ ଓ ଲିଖନ। ଅପସନ୍ ଡି ଲିଖନ ଓ ଶ୍ରବଣ। ତାହେଲେ ଏଠାରେ ଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ ବି ଶ୍ରବଣ ଓ କଥନ। କ୍ୱେଶ୍ଚନ୍ ନମ୍ବର 22 କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ। ଅପସନ୍ ବି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ଅପସନ୍ ସି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ। ଅପସନ୍ ଡି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ। ତ ଏଠାରେ ଆମେ ଦେଖିବା ଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ। ଏଇଟା ହିଁ ଠିକ୍ ଉତ୍ତର ହେବ ଅପସନ୍ ସି। କ୍ୱେଶ୍ଚନ୍ 23 NCF-05 କ'ଣ? ଅପସନ୍ ଏ ରାଜ୍ୟ ସରକାରଙ୍କ ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି। ଅପସନ୍ ବି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ। ଅପସନ୍ ସି ରାଜ୍ୟ ସରକାରଙ୍କ ପାଠ୍ୟକ୍ରମର ନାମ। ଅପସନ୍ ଡି ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ତାହେଲେ NCF-05ଟି ତା'ର ଠିକ୍ ଉତ୍ତର ହେଉଛି ଅପସନ୍ ବି
କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ। କ୍ୱେଶ୍ଚନ୍ ନମ୍ବର 24 ଭାଷାର 4ଟି ମୁଖ୍ୟ ଦକ୍ଷତା କ'ଣ? ଅପସନ୍ ଏ ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ। ଅପସନ୍ ବି ଶ୍ରବଣ, ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ। ଅପସନ୍ ସି କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ଶ୍ରବଣ। ଅପସନ୍ ଡି ଶ୍ରବଣ, କଥନ, ପଠନ ଓ ଲିଖନ। ତାହେଲେ ଏଠାରେ ଆମର ଅପସନ୍ ଡି ଠିକ୍ ଉତ୍ତର। ଶ୍ରବଣ, କଥନ, ପଠନ ଓ ଲିଖନ ଏଟା ହେଉଛି ଭାଷାର 4ଟି ମୁଖ୍ୟ ଦକ୍ଷତା। କ୍ୱେଶ୍ଚନ୍ ନମ୍ବର 25 କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ଅପସନ୍ ବି ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଅପସନ୍ ସି ଦେଶ ପାଇଁ ନାଗରିକ ଗଠନ। ଅପସନ୍ ଡି ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ। ତାହେଲେ ଏଠି ଆମର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିତ୍ର କରିବା ଧାରା ସହ ପରିଚିତ କରାଇବା। କ୍ୱେଶ୍ଚନ୍ ନମ୍ବର 26 ଭାଷାର କେତୋଟି ଦକ୍ଷତା ଅଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 4ଟି, ଅପସନ୍ ଡି 7ଟି। ତାହେଲେ ଏଠାରେ ଆମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 9ଟି। କ୍ୱେଶ୍ଚନ୍ ନମ୍ବର 27 କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅପସନ୍ ଏ ଅକ୍ଷରରେ, ଅପସନ୍ ବି ଶବ୍ଦରେ, ଅପସନ୍ ସି ଭାଷାରେ, ଅପସନ୍ ଡି ଧ୍ୱନିରେ। ଏଠାରେ ଉତ୍ତର ଆମର ହେଇଯିବ ଅପସନ୍ ସି ଭାଷାରେ। ଭାବର ଆଦାନ ପ୍ରଦାନକୁ ହିଁ ଭାଷା କୁହାଯାଏ। ଏଟା ଆମେ ଜାଣିଛୁ ଆଗରୁ, କ୍ୱେଶ୍ଚନ୍ ଟିକେ ବୁଲେଇକି ଆସିଛି। କ୍ୱେଶ୍ଚନ୍ ନମ୍ବର 28 ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି 3ଟି, ଅପସନ୍ ସି 2ଗୋଟି, ଅପସନ୍ ଡି 4ଟି। ତାହେଲେ ଏଠାରେ ଆମର ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ସି 2ଟି। ଆମେ ବି ଜାଣିଛୁ ଭାଷାର 2ଟି ରୂପ ଅଛି। କ୍ୱେଶ୍ଚନ୍ ନମ୍ବର 29 କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅପସନ୍ ଏ ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଅପସନ୍ ବି ଭାଷା ସ୍ୱାଭାବିକ ଭାବେ ନ ଶିଖିଲେ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଅପସନ୍ ସି ଅକ୍ଷରକୁ ପ୍ରଥମରୁ ଲେଖି ଶିଖାଇବା। ଅପସନ୍ ଡି ଭାଷା ସାମଗ୍ରିକ ଭାବେ ଶିଖା ଯାଇଥାଏ। ତାହେଲେ ଏଠାରେ ଆମର ଉତ୍ତର ହେଇଯିବ ଅପସନ୍ ଡି ଭାଷା ସାମଗ୍ରିକ ଭାବେ ଶିଖା ଯାଇଥାଏ। କ୍ୱେଶ୍ଚନ୍ ନମ୍ବର 30 କେଉଁଟି NCF 05 କହିଛି? ତାହେଲେ ଅପସନ୍ ଏକୁ ଆମେ ଦେଖିବା ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ଅପସନ୍ ବି ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ଅପସନ୍ ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଅପସନ୍ ଡି ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତାହେଲେ ଏଠାରେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଏହା ହିଁ ଠିକ୍ ଉତ୍ତର ହେବ। ଅପସନ୍ ସି ଠିକ୍ ଉତ୍ତର ହେବ। କ୍ୱେଶ୍ଚନ୍ 31 କାହାକୁ ଆଦିଭାଷା କୁହାଯାଏ? ଏ ପାଲି, ବି ଅପସନ୍ ଓଡ଼ିଆ, ସି ଅପସନ୍ ସଂସ୍କୃତ, ଡି ଅପସନ୍ ହିନ୍ଦୀ। ତ ଏଠାରେ ଆମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ସଂସ୍କୃତ। ସଂସ୍କୃତକୁ ଆଦିଭାଷା କୁହାଯାଏ। ସଂସ୍କୃତ ଭାଷାକୁ ଆଦିଭାଷା କୁହାଯାଏ।